ଆସିବ ସକାଳ ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲ ଯାହାକି ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଆପଣ ଜାଣିଛନ୍ତି, କେଉଁଆଡ଼େ ତ ମାନେ କହନ୍ତି ଭାଲୁଭୁଣୀ ଓଷା, ଆମ ଆଡ଼େ କହନ୍ତି ଖୁଦୁରୁକୁଣୀ ଓଷା, ଯାହାକି ଆଜି ଭାଦ୍ରବ ମାସର ଫାଷ୍ଟର ସଣ୍ଡେ। ଆଉ କହିବି ନୋଡ଼ିଆରେ ତ ଦାଦାଙ୍କ ଦାଦା ଶ୍ୱଶୁରଙ୍କ ନାଁ, ତ ସେଥିପାଇଁ ଫାଷ୍ଟ ସଣ୍ଡେ ଯାହାକି ଆଜି ଖୁଦୁରୁକୁଣୀ ଓଷା ଆମର। ଚାଲ ସମସ୍ତଙ୍କୁ ହାପି ଖୁଦୁରୁକୁଣୀ, ସମସ୍ତେ ବହୁତ ଭଲରେ ଆଜି ଖୁଦୁରୁକୁଣୀ କରନ୍ତୁ। ଗାଁମାନଙ୍କରେ ତ ବହୁତ ଭଲରେ ଖୁଦୁରୁକୁଣୀ ହେଉଛି, ଆମର ତ ଏଠି କିଛି ନା, ଆମେ ତୁଳସୀ ମୂଳରେ ଭୋଗ ଦେଇକି ମାଆଙ୍କ ନାଁରେ ଆମେ ଓଷା କରୁଛୁ। ଆଉ ଫଟୋ ଅଛି, କିନ୍ତୁ ଫଟୋଟା କାଚ ଆଥରକ ଫାଟିଯାଇଛି, ତ ତାକୁ ମୁଁ ବାଗେଇନି। ଚାଲ ଏମିତି ତ ଖୁଦୁରୁକୁଣୀ ହେଉଛି, ଯାଇକି ତ ଭାଇମାନଙ୍କ ପାଇଁ ଓଷା, ଆଉ ସମସ୍ତଙ୍କ ପାଇଁ, ଭାଇମାନଙ୍କ ପାଇଁ ବେଶୀ କରିକି ଏଇଟା ସ୍ପେଶାଲ ଭାଇମାନଙ୍କ ପାଇଁ ଖୁଦୁରୁକୁଣୀ। ଆଉ ବାକି ସମସ୍ତେ ସମସ୍ତେ ମାଆ ଆମର, ସିଏ ଯାହାକି ତାଙ୍କ ନାଁ ବି ମୁଁ କହିବିନି, ଯେଉଁ ମାଆ, ସେ ମାଆ ଆମର ତ ସମସ୍ତଙ୍କ ମାଆ। ତା'ପରେ ସବୁ ପିଲାମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ପୁରା ଦେହ ମୁଣ୍ଡ ସବୁ ସବୁଥିପାଇଁ ମାଆ ଆମର ଦେହ ସମସ୍ତଙ୍କର ଭଲ କରନ୍ତି, ସେଥିପାଇଁ ଓଷାଟା କରନ୍ତି। ଆଉ ବିଶେଷ କରି ଖୁଦୁରୁକୁଣୀ ଭାଦ୍ର ମାସ ଭାଇମାନଙ୍କ ପାଇଁ କରନ୍ତି, ଏଟା ସମସ୍ତେ ଜାଣିଛନ୍ତି। ତ ଚାଲ ଆଜି ତ ଯାହାକି ଆଜି ଖୁଦୁରୁକୁଣୀ ଓଷା, ଆମେ ଦୁଇ ଭଉଣୀ ଜାଗର ରିଙ୍କି କରିଛୁ, ମୁଁ ବି କରିଛି। ତ ଦେଖିବା ଆଜି ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାଇକି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ତଳ ପୂଜା ତ ସରିଯାଇଛି, ଆଉ ଉପର ପୂଜା ବି ମୁଁ ସାରିକି ଦେଖିପାରିବେ ଭୋଗ ଲଗେଇ ଦେଇଛି। ଚାଲ ଦେଖିବା କ'ଣ ହେଉଛି ଆଗକୁ। ପୂଜା ତ ମୁଁ କରିନି, ମାନେ ଖୁଦୁରୁକୁଣୀ ଯେଉଁ ଆମେ ନାଗି ଦେଉଛୁ ଏଠି ତୁଳସୀ ମୂଳରେ ତ ଦେଇନୁ, ଆଉ ଦେବୁ, ଏଇଟା ତ ବାରଟା ଗୋଟେ ବେଳକୁ ପୂଜା ହୁଏ। ତ ଚାଲ ଦେଖିବା ଦିନକର ଅପଡ଼େଟ୍ ଆଜି କ'ଣ ହେଉଛି, ଖୁଦୁରୁକୁଣୀ ଆଜି କେମିତି କଟୁଛି, ଆଜି ତ ଫାଷ୍ଟ ପାଳି। ଚାଲ ଜୟ ମା। ହ୍ୟାଲୋ ଗୁଞ୍ଜୁମା, ଆରେ କ'ଣ ଆଇଡ଼ି ମିଳିଛୁ ଦେଖିଆ, ଆରେ ନାଇଟ୍ ମିଳିଛୁ। ଏ ବୋପା ମା, କ'ଣ ବାର୍ବିର ନାଇଟ୍ ମିନ୍ ଦେଇଛୁ ଗୋଟେ, ଏ ବୋପା ମା, ଆଉ ଗୋଟେ ଗୁଞ୍ଜୁ ଗୋଟେ ନାଇଟ୍ ମିନ୍। ଜୟ ଜଗନ୍ନାଥ। ପ୍ରସାଦ କଦଳୀ ଲଗେଇଥିଲି, ଚାଲ ଏବେ ଯିବା ତଳକୁ। ନାସ୍ତା କରୁଛନ୍ତି ବାପା ମମ୍ମି, ପିଲାମାନେ ସବୁ ନାସ୍ତା କରିକି ପଳେଇଲେଣି। ଇଟିଲି ବରା ଶୋଇଛି, ପିଲା ନାସ୍ତା କରିଦେଲ, ନାସ୍ତା କରିସାରିଲଣି। ଏଲୋ ବୋପା ମା, ଫାଇଭ ଷ୍ଟାର ଯାକ ଏଇଠି ଅଛନ୍ତି ଲୋ, ଗୁଞ୍ଜି ଏଇଠି ବସିଛି, ଏଠି ତିନିଜଣ ଯାକ ଠେଇ, ହଁ ଗୋଟେ ବଲ୍ ଉପରେ, ଗୋଟେ ସାଇକେଲ ଉପରେ, ଗୋଟେ ଗୋଟେ ବାଡ଼ି ଧରିକି ବୁଲୁଛି। ସଣ୍ଡେରେ ଏଇଆ ହେଉଛି ତାଙ୍କର କାମ। ମାଆ ମା, ଗେଟ୍ ଖୋଲା ଅଛି, ମା ଗେଟ୍ ଖୋଲା ଅଛି, ବାପା ଆମର ଚୁଡ଼ା, ଲେମ୍ବୁ, କାକୁଡ଼ି, ଧନିଆ ପତ୍ର ସବୁ ଆଣିକି ଆସିଛନ୍ତି ଓଷାରେ ଖାଇବା ପାଇଁ। ବଲେକିନ ପୂଜା କର ଖୁଦୁରୁକୁଣୀ, ହେଲା ତୁମ ଭାଇମାନଙ୍କ ପାଇଁ ପୂଜା କରୁଛ, ବଲେକିନ କର। ସେ କ'ଣ ହେଲା କରିଛି ସେ ଏଠି, ନାଇଁ ନାଇଁ ସ୍ୱାମୀ ପାଇଁ କରନ୍ତିନି,
ସ୍ୱାମୀ ବି କରନ୍ତି ପଠେଇ ଦେବେ କରନ୍ତି ମାନେ ସ୍ୱାମୀ ଗୋଟେ ପଠେଇବେ ଗୋଟେ କର ହେଇ ଆଉ ଗୋଟେ କଣ୍ଡିସନ ହୁଳରେ ଜଣେ ଜଣେ ପକେଇ ଜଣେ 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 ପକେଇ ଆସିନି ଫେସି ମୁଁ ଜାଣିନି ପକେଇବାକୁ ପଡିବ ପକେଇବୁ ତ ନାଇଁ ନାଇଁ ଚାଲ ହେଇଯାଅ ସବୁ ଫୁଲ ଦେଲେ ତିନିଟା ଫୁଲ ଦେଲେ ଚାରିଟା ଫୁଲ ଦେଲେ ବୃନ୍ଦାନୀ ମାଆକୁ ଫୁଲ ଦେଲେ ଲକ୍ଷ୍ମୀ ମାଆକୁ ଫୁଲ ଦେଲେ ଦେଲେ ଚାଲ ସେ ତ ପାଇବେ କର କରେ ଚାଲ ରେଡ଼ି ରେଡ଼ି ହେଇଯାଆନ୍ତୁ ଆପଣମାନେ ଦେଖିପାରିବେ କେତେ ସ୍ପେଶାଲ ହୁଳହୁଳି ପକେଇ ପାରିବେ ଆମ ପିଙ୍କି ରହସ୍ୟ କ'ଣ ନାଇଁ ନାଇଁ ହସ ହସ କିଛି କେହି ଲୋକ ଆସୁନାହାନ୍ତି ହେଲା ଚାଲ ହୁଳହୁଳି ପକା ଚାଲ ପୁରା ନେଇଗଲେ ନାଇଁ ନାଇଁ ପକା ପକେ ନାହିଁ ଚାଲ ତାଠୁ ମୋ ଝିଅ ଭଲ ହୁଳହୁଳି ପକେଇ ପାରିବ ଦେଖିଲେ ମୁଁ ବହୁ ପକେଇ ପକେଇଲା ଡରିଏ ଡରିଯ ଡରିଯ ଡରିଏ ଏ ଟମି ଫୁକିଲା ଟମି ଫୁକିଲା ଦେଖ ତା ହୁଳହୁଳି ପକେଇଲା ଦେଖେ ହରେ ହରେ ହେ ଶଶୁର ପୁଅ ସିଏ ତ ତାଙ୍କ ଭାଇ ମାମୁଁ ତୁ କାହାକୁ ହୁଳହୁଳି ପକଉଛୁ ମୁଣ୍ଡେ ଭଲ ଝିଅ ଦିଅ ଭଲ ପୋଟିଟେ ଦିଅ ଭଲ ଗୋଟେ ଭଲ ଲଭର୍ଟେ ଦିଏ ଟୋକିଟେ ଦିଅ ଭଲ ବୋଲି ଗାଡ଼ି ଧରିକି ବୁଲିବି ଆଉ ନାଇଁ ଭଲ ଜୟ ଜଗନ୍ନାଥ ଚଲ ଆପଣ ଦେଖିପାରିବେ ହେଇଗଲା ଭୋଗ ଭୋଗ ଦିଅ ଭୋଗ ଦିଅ ନଡ଼ିଆ ମାରନ୍ତି କଦଳୀ ଖାଲି କଦଳୀ ହଁ ସେଇଆ ସେ ଅଙ୍ଗୁର ନଡ଼ିଆଟା ଆଣିବା ପାଇଁ ଥିଲା ଲୋକ ଚିଲି ନା ଗୋଟେ ଗୀତ ନାହିଁ ମାଆକୁ ବଢ଼ିଆ ବାହ ସାର ଏଠି କାନ୍ଦୁଛନ୍ତି ଚୁଡ଼ା ଖାଇବେ ବୋଲି ସାର କାନ୍ଦୁଛ ଚୁଡ଼ା ଖାଇବେ ବୋଲି ସାର କାନ୍ଦୁଛ ଚୁଡ଼ା ଖାଇବ ଆସ ସାରେ ଆସ ଚୁଡ଼ା କାନ୍ଦୁଛ ଚୁଡ଼ା ଖାଇବେ ବୋଲି କାନ୍ଦୁଛନ୍ତି ତୁ କ'ଣ ମମି ତୋର ରହସ୍ୟ ସକାଳ ବର ତମ ରହସ୍ୟ ଗଲେ ଯାଉଛି ରାଗ ନଥିବ ଲଙ୍କାଟା ବାସ୍ନା ଆଉ ଧନିଆ ପତ୍ରଟା ନାଇଁ ହେ ନାକେଇ ବସୁନି ଅଳପ ଟିକେ
ଟିକେ ବନ୍ଦ କର ବୋଲି କହ ଆଉ କାକୁଡ଼ି ଆଣିଲନି କଣ ଗୋଲ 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 ରସା କର ସୁନ୍ଦରୀ ଅଲତନ ଘିଛୁ ଗୋଟେ ସାନ ସୁନ୍ଦରୀ କଣ୍ଢେଇ ମା ଆମର ଅଲତନ ଘିଛୁ ଚିହ୍ନ ହଁ ଲୋ ଦେଖିବା ମୋତେ କହିଲେ ନାଇଟ କରଟା ଆପଣ ତ ଦେଖିଲେ କି ସାର୍ ମୋ ସାଙ୍ଗରେ ଓଷା ଲାଗି ଫାଇଟ୍ କଲେ ହୁଡ଼ୁହୁଳି ମୋତେ ଆସିନି ମୋତେ ଚିଡ଼େଇ ଚିଡ଼େଇ କହୁଛନ୍ତି ଓଷାଟା କାହା ପାଇଁ ହୁଏ ସ୍ୱାମୀ ପାଇଁ ହୁଏ କି ଭାଇ ପାଇଁ ହୁଏ ସବୁ ପଚାରୁଛନ୍ତି ଏଠି ସକାଳୁ ସକାଳୁ ପୂଜା ତ ବହୁତ ଭଲସେ ହେଲା ଟିକେ ଖେଣ୍ଟିଆ ଖେଣ୍ଟିଆ ହେଇଗଲେ ଆପଣମାନେ ଦେଖିପାରିବେ ଭିଡ଼ିଓରେ ଆଉ ସାର୍ କ'ଣ କ'ଣ କହିଛନ୍ତି ସବୁ ଆପଣମାନେ ଡିଟେଲ୍ସ ଆପଣଙ୍କୁ ବତେଇ ଦେଇଛି ଆପଣ ଦେଖିପାରିବେ ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ ଏନ୍ଜୟ କରନ୍ତୁ ଯାହାକି ପିଲାମାନେ ଟିକେ କେଚେ ମେଚେ ହେଲା ତ ସାଉଣ୍ଡଟା ଭଲରେ ଆସିନି ଆଉ ତ ଯାହାକି ମୁଁ ଲାଷ୍ଟକୁ ଯେଉଁ ଦେଖିପାରେ ପଡ଼ିଗଲା ମାନେ ଫୋନ୍ ପଡ଼ିନି କଣ୍ଢେଇ ମା ମୁଁ କହୁଛି କଣ୍ଢେଇ ମା ମୋ ହାତରୁ ଫୋନ୍ ଭିଡ଼ିକି ନେଇଗଲା ମାନେ ଦୁଷ୍ଟ ତ ସବୁଠୁ ସରିଛି ଯେଉଁ ସଂସାର ଜାଗା ଦୁଷ୍ଟ ସରିଛି ମୋ କଣ୍ଢେଇ ମା ପାଖରେ ତ ଚାଲ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ଏନ୍ଜୟ କରନ୍ତୁ ଯାହା ବୁଝିବେ କ୍ଷମା କରିଦେବେ ଆପଣଙ୍କୁ ନମସ୍କାର ଯାହାକି ଆପଣ ଦେଖିବି କାଲି ତ ହେଇଥିଲା ସନ୍ଡେ ସନ୍ଡେ ସ୍ପେଶାଲ ହେଇଥିଲା କ'ଣ ଯାହାକି କାଲି ତ ଆଇଁଷ ହେଇନଥିଲା କାଲି ତ କ୍ଷୁଦ୍ରଗୁଣୀ ହେଇଥିଲା ତାଙ୍କ ସବୁ ଆମେ କେମିତି ସେଲିବ୍ରେସନ୍ କରୁଛୁ ଆପଣ ଦେଖିପାରିବେ ମୁଁ ଚ୍ୟାନେଲ୍ ଦେଖିପାରିବେ ଆପଣଙ୍କୁ ପୁରା କଦଳୀ ତ ସ୍ପେଶାଲ ହେଇଥିଲେ ତ ସମସ୍ତେ ସାଙ୍ଗ ହେଇକି ଖାଇଛୁ ଆମ ଘରେ ତ ମହାବାତ୍ୟା ସବୁବେଳେ ହଉଛି ଆଜି ପାଇଁ ସାର୍ଙ୍କୁ ମୁଁ ଖୁଆଇ ଦେଇଛି ଯାଇକି ଆପଣମାନେ ଦେଖିପାରିବେ ଚାଲ ମୁଁ ଆଶା କରୁଛି ଆପଣମାନଙ୍କୁ ସେଠି ଭଲ ନିଶ୍ଚିତ ଭାବରେ ଗୋଟେ ଲାଇଫ୍ ଗୋଟେ ସେୟାର ନିଶ୍ଚିତ କରିବେ ମୋ ପାଇଁକି ଯେଉଁମାନେ ମୋତେ ଭଲ ପାଆନ୍ତି ଯେଉଁମାନେ ମୋତେ ପସନ୍ଦ କରନ୍ତି ତ ମୋ ପାଇଁ ନିଶ୍ଚିତ ଭାବରେ ଆଉ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ତ ଚାଲ ଆଜି ପାଇଁ ମୁଁ ଭିଡ଼ିଓଟା ଏତିକି ରଖୁଛି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ବାଏ ବାଏ ଯାହାକି ଆପଣଙ୍କୁ ଭଲ ପାଏ ଆଶୀର୍ବାଦ ଆମ ପାଇଁ ତ ସବୁକିଛି ଆଉ ଆପଣମାନଙ୍କୁ ଭଲ ପାଏ ଆଶୀର୍ବାଦ ଆମର ସବୁବେଳେ ଏମିତି ରଖିଥାନ୍ତୁ ଯାହାକି ଆଜି ପାଇଁ ଯେତିକି ଦେଖା ହେବ ନେକ୍ସଟ ନେକ୍ସଟ ବ୍ଲଗ୍ରେ ଯାଇକି ମୁଁ ଗୋଟେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ସାର୍ଙ୍କ ବିଷୟରେ କହିବି ଛାଡ଼ିବି ଯାହାକି